ହରିନାମ ସଂକୀର୍ତ୍ତନରେ ପୁରୀ ଉଠୁଛି ଗୁଚ୍ଛାପଡ଼ା ଗ୍ରାମ। ଏହିପରି ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନରେ ଥିବା ଗୁଚ୍ଛାପଡ଼ା ଗ୍ରାମରେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପାରାୟଣ ଆରମ୍ଭ ହୋଇଥିବା ବେଳେ ବ୍ୟାସ ଆସନେ ରମାକାନ୍ତ ପଣ୍ଡା ଏହି ପାରାୟଣକୁ ଗାୟନ କରୁଛନ୍ତି। ଯଜ୍ଞକର୍ତ୍ତା ଦାୟିତ୍ୱରେ ଜଳନ୍ଧର ଓ ତାଙ୍କ ଧର୍ମପତ୍ନୀ ଜାନକୀ ସାହୁ ରହିଥିବା ବେଳେ ପୂଜକ ଭାବେ କୁଞ୍ଜବିହାରୀ ଦାସ ରହିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମଟି ଗୁଚ୍ଛାପଡ଼ା ଗ୍ରାମବାସୀ ଓ ଲକ୍ଷ୍ମୀପୂଜା ଯୁବକ ସଂଘଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମଟି 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ 13 ତାରିଖ ପୂର୍ଣ୍ଣାହୁତି ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ହରିନାମ ଶ୍ରବଣ କରିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଛି। କଳାହାଣ୍ଡିରୁ ବବ୍ଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।